ଏଇ ଅଟୋଟି ଦିନେ ସକାଳରୁ ସନ୍ଧ୍ୟା ଯାଏଁ ଦୌଡ଼ୁଥିଲା, ଯେମିତି ଗାଁ ଦାଣ୍ଡରେ ଦୌଡ଼ୁଥିଲା ପରୀ। ହେଲେ ଆଜି ପରୀ ନାହିଁ, ଆଉ ତା ପାଦର ଚଞ୍ଚଳତା ନାହିଁ। ସେମିତି ପରୀ ବାପାଙ୍କ ଏଇ ଅଟୋଟି ସେହିଦିନ ସେମିତି ନିସ୍ତେଜ ହୋଇଯାଇଛି। ପରୀର ପାଦ ହଠାତ୍ ଅଟକିଗଲା ଭଳି ଅଟୋର ଚକ ମଧ୍ୟ ସେମିତି ଅଟକି ଯାଇଛି ଯେ ଯାଇଛି, ଆଉ ଗଢ଼ିନି। ଜହ୍ଲାଦମାନେ ପରୀକୁ ହତ୍ୟା କରିସାରିବା ପରେ ଏଇ ଅଟୋଟିକୁ ମଧ୍ୟ ବାଡ଼େଇ ଭାଙ୍ଗି ରୁଜି ଦେଇଛନ୍ତି। ଅଶୋକଙ୍କ ପାଖରେ ଆଉ ସମ୍ବଳ ନାହିଁ ଯେ ୟାକୁ ମରାମତି କରି ଚଳାଇବା ପାଇଁ। ଆଜ୍ଞା, ଗାଈ ବାଛୁରୀ ତ ବିକି ଦେଇଛୁ, ଅସୁବିଧା ହେଲା ଚଳିବାକୁ ଅସୁବିଧା, ଯେ ସେଥିପାଇଁ ଗାଈ ବାଛୁରୀ ବିକି ଦେଲୁ। ତାପରେ ବାପାଙ୍କ ଘରେ ଏବେ ରହିକି ଚଳୁଛୁ, ଯାହା କେତେ ଯଦି ଏବେ ଏ ଭିତରେ ନ୍ୟାୟ ନ ମିଳିବ କି ଦୋଷୀ ନ ବାହାରିବ, ଅଭାବ ଘଟଣ ତ ଲାଗି ରହିଛି ନା, ଆମେ ବାଧ୍ୟ ହେଇକି ଏଥିରେ ଯେତେବେଳେ ଲଢ଼ିବୁ ତା ପାଇଁ ବାଧ୍ୟ ହେଇକି ଯୁଆଡ଼େ ଯେମିତି ଆଜ୍ଞା ପଇସାଟା ଆମ ଦରକାର, ତେଣୁ ବାଧ୍ୟ ହେଇକି ଆମେ ଅଟୋଟାକୁ ବିକିବୁ। ଆଉ ତା ଛଡ଼ା ଆମେ ଆଜ୍ଞା କ'ଣ କରିପାରିବୁ, ଆମ ହାତରେ ଆଉ କ'ଣ ସମ୍ବଳ ଅଛି। ପରୀର ବାପା ଅଶୋକ ସାହୁ ଏମ୍ଏ ପାସ୍ ପରେ ଚାକିରି ନ ମିଳିବାରୁ ଏଇ ଅଟୋଟି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ପରୀ ମେଡିକାଲରେ ଜନ୍ମ ହୋଇ ଏଇ ଅଟୋରେ ଘରକୁ ଆସିଥିଲା। ପରୀକୁ ହତ୍ୟା କରିବା ପରେ ଏଇ ଅଟୋକୁ ମଧ୍ୟ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ତେଣୁ ଏଇ ଅଟୋ ସହ ପରୀର ନିବିଡ଼ ସମ୍ପର୍କ ରହିଛି। ଏଇ ଅଟୋରୁ ସ୍ୱଳ୍ପ ରୋଜଗାରରେ ପରୀ ବଢ଼ିଥିଲା। ମାତ୍ର 4.5 ମାସ ହେବ ପୋଲିସ ପ୍ରଶାସନ ସରକାରଙ୍କ ସହ ଲଢ଼େଇରେ, ଆଉ ପାଖରେ ଚାଲିବାକୁ ଟଙ୍କାଟିଏ ନାହିଁ। ହେଲେ ସ୍ୱାଭିମାନୀ ଅଶୋକ କେଉଁ ନେତାଙ୍କଠାରୁ ଯାଚିତ ଧନ ବି ଗ୍ରହଣ କରିନାହାନ୍ତି। ମାତ୍ର ଏବେ ଚିନ୍ତା କେମିତି ଚଳିବ ପରିବାର। ଝିଅ ତ ମଲା, ତାପରେ ତ ଆମେ ଝିଅକୁ ନ୍ୟାୟ ଦେବା ପାଇଁ ଆମର ସଂଘର୍ଷ ଚାଲିଛି। ପୋଲିସ ତ ଏପର୍ଯ୍ୟନ୍ତ ଚାପି ଚାପି 5 ମାସ ହେଇଗଲାଣି କେସ୍ଟା ଚାପି ଆସୁଛନ୍ତି। କ୍ରାଇମବ୍ରାଞ୍ଚ ସ୍ପେଶାଲ କ୍ରାଇମବ୍ରାଞ୍ଚ ବି ତଦନ୍ତ ସେ କରୁଛନ୍ତି, ସେ କ'ଣ କରୁଛନ୍ତି କ'ଣ ନାହିଁ ସେଟା ଆମେ ଜାଣିପାରୁନୁ। ଆମେ ଚାହୁଁଛୁ CBI ତଦନ୍ତ ହେଉ, ନିରପେକ୍ଷ ତଦନ୍ତ ହୋଇକି ମନ୍ତ୍ରୀଙ୍କ ବହିଷ୍କାର କରି ଆଉ ଆମ ଝିଅକୁ ନ୍ୟାୟ ଦିଆଯାଉ। ହଁ, ଗାଈ ବାଛୁରୀ ଥିଲେ ତାକୁ ତ ବିକ୍ରି କରିଦେଇଛୁ, ସେଇ ପଇସାରେ ଚଳୁଛୁ, ଶ୍ୱଶୁରଘରେ ଯାଇକି ରହିଛୁ। ଆଉ ଯଦି ଅସୁବିଧା ହେଲା ଆମକୁ, ତାହେଲେ ଅଟୋଟା ଅଛି ସେଇଟାକୁ ବାଡ଼ିକି ତ ଭାଙ୍ଗି ଦେଇଛନ୍ତି, ସେଇଟା ବିକା ବିକି କରିଦେବୁ ଆଉ କ'ଣ କରିବୁ। ପରୀକୁ ନ୍ୟାୟ ପ୍ରଦାନ ଦାବିରେ ବାପା ମା ଆରମ୍ଭ କରିଥିବା ଲଢ଼େଇ କେତେଦିନ ଚାଲିବ ତାହାର ଠିକ୍ ନାହିଁ। କିନ୍ତୁ ଏହା ଭିତରେ ବାପା ମା ପରୀକୁ ତ ହରାଇ ସାରିଛନ୍ତି, ତାହା ସହ ଆଉ କ'ଣ କ'ଣ ହରାଇବେ ତାହା ସମୟ କହିବ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।